ପାକିସ୍ତାନ ସ୍ୱାଧୀନତା ଦିବସ ପାଳନ କଲେ ଅଞ୍ଜୁ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ଅଞ୍ଜୁ ପାକିସ୍ତାନର ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ଏବଂ ଅଞ୍ଜୁ ଏବଂ ନସରୁଲ୍ଲାଙ୍କ ସହ ଅନ୍ୟାନ୍ୟ ବ୍ୟକ୍ତିମାନେ ମଧ୍ୟ ସାମିଲ ଅଛନ୍ତି ଆଉ ମିଳିମିଶି କେକ୍ କାଟୁଛନ୍ତି। ତେବେ ପୂର୍ବରୁ ଅଞ୍ଜୁ ଏକ ଭିଡିଓ ପୋଷ୍ଟ କରି କହିଥିଲେ ଯେ ସେ ଦେଶଦ୍ରୋହୀ ନୁହନ୍ତି। ଅନେକ ସମୟରେ ତାଙ୍କୁ ବଦନାମ କରିବା ପାଇଁ ମିଥ୍ୟା ପ୍ରଚାର କରାଯାଉଛି। ପାକିସ୍ତାନ ମଧ୍ୟ ଅଞ୍ଜୁଙ୍କ ଭିସାକୁ ଏକ ବର୍ଷ ପାଇଁ ବୃଦ୍ଧି କରିଛି। ତେବେ 2019 ଅଞ୍ଜୁ ଏବଂ ନସରୁଲ୍ଲା ଫେସବୁକ୍ରେ ବନ୍ଧୁତ୍ୱ ସ୍ଥାପନ କରିଥିଲେ। ଅଞ୍ଜୁ ପାକିସ୍ତାନ ଯିବା ପରେ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ କହିଥିଲା ଯେ ଉଭୟ ସ୍ଥାନୀୟ କୋର୍ଟରେ ବିବାହ କରିଛନ୍ତି। ଏହା ସହିତ ଅଞ୍ଜୁ ଇସଲାମ ଧର୍ମ ଗ୍ରହଣ କରିଛନ୍ତି ଏବଂ ତାଙ୍କର ନୂତନ ନାମ ଫାତିମା ରଖିଛନ୍ତି। ତେବେ ରାଜସ୍ଥାନର ଅଲୱାର ଜିଲ୍ଲାରେ ରହୁଥିବା ଅଞ୍ଜୁ ପୂର୍ବରୁ ବିବାହିତ ଥିବା ବେଳେ ଦୁଇ ସନ୍ତାନର ମା ମଧ୍ୟ ଅଟନ୍ତି। ଗୋଟିଏ 15 ବର୍ଷର ଝିଅ ଏବଂ ଅନ୍ୟ ଜଣେ ହେଉଛି 6 ବର୍ଷର ପୁଅ। ଅଞ୍ଜୁ ଆଇନଗତ ଭିସା ନେଇ ପାକିସ୍ତାନ ଯାଇଥିଲେ। ତେବେ ଅଞ୍ଜୁଙ୍କ ସ୍ୱାମୀ ଅରବିନ୍ଦ ଦାବି କରିଛନ୍ତି ଯେ ଅଞ୍ଜୁ ମିଛ କହି ପାକିସ୍ତାନ ଯାଇଛନ୍ତି। ତେବେ ଭାରତରେ ଆସନ୍ତାକାଲି ସ୍ୱାଧୀନତା ଦିବସ ଥିବାବେଳେ ଆଜି ପାକିସ୍ତାନରେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ଅଞ୍ଜୁ। ରିପୋର୍ଟ ପ୍ରତିଦିନ ଟିଭି।